हेलो गाइस, आज करंट अफेयर स्टार्ट करिबा। फर्स्ट रे अच्छी आज हमरो ऑकस, एटा गोटे एलायंस जे कि यूएस यूके आउ ऑस्ट्रेलिया तीनटा कंट्री मिसिकी करिछंती, गोटे एलायंस तैयारी करिछंती। ये होछंती जॉय बिडेन, ऑस्ट्रेलिया रो प्रेसिडेंट, सॉरी यूएस रो प्रेसिडेंट, यूएस प्रेसिडेंट एठी से स्पीच देउछंती आउ कहउछंती जे एटा गोटे तीनोटी कंट्री जो गोटे एलायंस तैयारी है, एटा गोटे हिस्टोरिक बोलिकी हिस्टोरिक इवेंटा पार्टिसिपेट करछंती। आउ एटा स्पेसिफिकली कराइछि तीन जनकर गोटे जो एलायंस करावला, एटा को ऑकस पैक्ट किंबा ऑकस एलायंस मध्य कहा जाय परिबो, ऑकस पैक्ट बा ऑकस एलायंस मध्य कहा जाय परिबो। ऑकस ऑकस पैक्ट किंबा या को एलायंस मध्य कहा जाउची, तीन जन मिसिकी करछंती। स्पेसिफिकली एटा करिवार रीजन टा होची एमानकर तांकर ऑब्जेक्टिव टा जोटा थिला टू काउंटर चाइना। काउंटर चाइना माने जो आमर रहिला चाइनार को एरिया, चाइना जो साउथ चाइना सी रे तार जो को बहुत प्रभाव देखौछि वर्तमान, आउ इंडो पेसिफिक ओसियन, इंडो पेसिफिक ओसियन मु देखै दउ छी। इठी रहला, एटा रहला हमरो, एटा रहला इंडिया, भारत रा हमरो इंडियन ओसियन, एटा इंडियन ओसियन इंडो पेसिफिक बोली कि कोहा होची, एटा इंडियन ओसियन टा रहला, एटा रहला पेसिफिक ओसियन, पेसिफिक ओसियन एटा नॉर्थ पेसिफिक साउथ पेसिफिक टोटल टा हला पेसिफिक ओसियन। इठी आसी गला यूएसए, एटा आसी गला यूएसए, ठीक अछि। तो ए भड़ा जदि हमें देखि परिबा, एटा हला इंडिया, को को माने साइन करी छंती ए डील टा। इठी आसी गला यूके, यूके ऑस्ट्रेलिया, ऑस्ट्रेलिया रा पोजीशन कोठी, इठी अछि ऑस्ट्रेलिया, ऑस्ट्रेलिया हला एटा, एटा ऑस्ट्रेलिया, देन आसी गला यूएस। ए तीन जन मिसिकी ए पेक्टा साइन करिसंती, देन तीन जन को भितरे साइन हिचे एटा। तो स्पेसिफिकली इठु हमें गोटे पॉइंट जानिलो, एटा काउंटर चाइना, टू काउंटर चाइना इन द इंडो पेसिफिक ओसियन। आउ गोटे मेन पॉइंट होची एटा कैपेबल करिवो ऑस्ट्रेलिया को टू बिल्ड न्यूक्लियर पावर्ड सबमरीन, न्यूक्लियर पावर सबमरीन तैयारी करिवारे एटा ऑस्ट्रेलिया को कैपेबल करिवो ए पैक्ट टा। यार पूर्वरु ऑस्ट्रेलिया फ्रांस सह साइन करिथिला जोटा कि 50 बिलियन डॉलर, जोडे बहुत बड अमाउंट एक्चुअली, गोटे एत्ते बड अमाउंट जो थिरे कि 12 सबमरीन, एठी देखंतु ई आर्टिकल लेखा हिची 12 सबमरीन तैयारी करा होतला, 12 सबमरीन पई 50 बिलियन डॉलर रो तांकर भितरे एग्रीमेंट थिला। हाउएवर एटा फ्रांस पई गोटे झटका हे गेला ई जगह रे, काहे कि ना ऑस्ट्रेलिया टा वर्तमान यूएस टू टेक्नोलॉजी आनी कि ई न्यूक्लियर सबमरीन टा तैयारी करिवो। आउ ई जो ऑस्ट्रेलिया न्यूक्लियर सबमरीन तैयारी करिवो वर्तमान, इठी ऑस्ट्रेलिया केते नंबर कंट्री हि जीवो, ऑस्ट्रेलिया बिकेम द थर्ड सॉरी सेवेंथ कंट्री, ऑस्ट्रेलिया बिकेम विल बी द सेवेंथ कंट्री टू हैव न्यूक्लियर पावर सबमरीन, न्यूक्लियर पावर सबमरीन। अच्छा न्यूक्लियर पावर सबमरीन एटा एते इंपोर्टेंट काहे कि एटा होची मच फास्टर एंड हार्डर टू डिटेक्ट, के एटा होची बहुत फास्ट, तार बहुत फास्ट, आउ एटा डिटेक्ट करबाटा हाईली माने टेक्नोलॉजी दरकार। वर्तमान आमे कहिलु ए जगह रे ऑस्ट्रेलिया बिके, ऑस्ट्रेलिया विल बी द सेवेंथ कंट्री टू हैव इट हैव दिस टेक्नोलॉजी। ता अगरु के को अछंती इंटरेस्टिंगली एटा इंडिया मध्य सेई बाकी छटा कंट्री रे अछि, से माने हेले यूएस यूके फ्रांस चाइना रशिया, यूएस यूके फ्रांस चाइना रशिया, तार बाद इंडिया अछि। तो गडे इंटरेस्टिंग कथा माने P5 कंट्री, P5 पावरफुल 5 कंट्री माने जो माने रहिले को माने यूएस हि गला, यूके हि गला, फ्रांस चाइना आउ हेला रशिया, जो परमानेंट कंट्री अछंती, परमानेंट कंट्री जो पांचटा अछंती, तांकर बाद
ଇଣ୍ଡିଆ ମଧ୍ୟ ଏଥିରେ ସାମିଲ ଅଛି ନ୍ୟୁକ୍ଲିୟର ପାୱାର୍ଡ ସବମରାଇନ୍ ନ୍ୟୁକ୍ଲିୟର ପାୱାର୍ଡ ସବମରାଇନ୍ ନ୍ୟୁକ୍ଲିୟର ପାୱାର୍ ସବମରାଇନ୍ ଇଣ୍ଡିଆ ପାଖରେ ଅଲରେଡ଼ି ଏକ୍ଜିଷ୍ଟ କରୁଛି। ତ ଏଇଟା ଗୋଟେ ଗର୍ବର କଥା ମଧ୍ୟ। ତ ଯେଉଁଦିନ ଅଷ୍ଟ୍ରେଲିଆଟା ତିଆରି କରିବ, ଅଷ୍ଟ୍ରେଲିଆ ୱିଲ୍ ବି ଦ ସେଭେନ୍ଥ କଣ୍ଟ୍ରି ଟୁ ହ୍ୟାଭ୍ ଦିସ୍ ଟେକ୍ନୋଲୋଜି। ଏଇ ପ୍ୟାକ୍ଟା ସାଇନ୍ କେଉଁମାନଙ୍କ ଦ୍ୱାରା ହେଲା? ତିନୋଟି କଣ୍ଟ୍ରି ଆମେ ଜାଣିଲୁ, ଯେଉଁଟାକି ଅଷ୍ଟ୍ରେଲିଆ ହେଇଗଲା। ତ ସେମାନେ କିଏ କିଏ? ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କି ସ୍କଟ୍ ମରିସନ୍, ସେ ହେଲେ କି ସ୍କଟ୍ ମରିସନ୍ ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ହେଲେ ସ୍କଟ୍ ମରିସନ୍। ଆଉ ୟୁକେର ପ୍ରାଇମ୍ ମିନିଷ୍ଟର କିଏ ହେଲେ? ବୋରିସ୍ ଜନ୍ସନ୍ ଆଉ ୟୁଏସ୍ ପ୍ରେସିଡେଣ୍ଟ ଜଣ ଅଛି ଜୋ ବିଡେନ୍। ତିନି ଜଣଙ୍କ ଦ୍ୱାରା ଏଇଟା ସାଇନ୍ ହେଲା। ନେକ୍ସଟ ଦେଖାଯାଉ, ଆଚ୍ଛା ଏଇଟା ଆମର ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆଟା ଏଠି ଅଛି କି। ଏବେ ଆସୁ ୱାର୍ଲଡ ପେସେଣ୍ଟ ସେଫ୍ଟି ଡେ 2021। ୱାର୍ଲଡ ପେସେଣ୍ଟ ସେଫ୍ଟି ଡେ 2021 ଏଇଟା ସେପ୍ଟେମ୍ବର 17ରେ ପାଳନ କରାଯାଉଛି। ଆଉ ଏହାର ଥିମ୍ଟା ଥିଲା ସେଫ୍ ମେଟର୍ନାଲ ଆଣ୍ଡ ନ୍ୟୁବର୍ନ କେସ୍। ସେଫ୍ ମେଟର୍ନାଲ ଆଣ୍ଡ ନ୍ୟୁବର୍ନ କେସ୍ ଏକ୍ଜାମ୍ ଓରିଏଣ୍ଟେସନ ପାଇଁ ଆମର ଏତିକି ହିଁ ଇମ୍ପୋର୍ଟାଣ୍ଟ। ଡେ ଡେଜ୍ରୁ କିଛି ଆସିନାହିଁ ଅଧିକା। ହଁ, ଏଇ ଜାଗାରେ ଦେଖ, ଏଇଟା ମୁଁ ଗୋଟେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତାର ୱେବସାଇଟ୍ରୁ ଏଇଟା ନିଆଯାଇଛି। ତ ଏଠି ଦେଖିପାରୁଥିବ 6ଟା ଲାଙ୍ଗୁଏଜ୍, ଏଗୁଡ଼ାକ ଯୋଉ ଲେଖା ହେଇଛି ଏଇଟା 6 ଲାଙ୍ଗୁଏଜ୍ ବିଷୟରେ ଅଛି। 6 ଲାଙ୍ଗୁଏଜ୍ ଅଛି ୟୁନାଇଟେଡ୍ ନେସନର, 6ଟା ଅଫିସିଆଲ ଲାଙ୍ଗୁଏଜ୍ର ଏଇଟା ମେନସନ୍ କରାହେଇଛି। ତ ସେଇ 6ଟା ଲାଙ୍ଗୁଏଜ୍ ତାଙ୍କର ମଧ୍ୟ ଡେ ଗୁଡ଼ାକ ପାଳନ କରାଯାଏ, ସେଇଟା ଜାଣିବାଟା ନିହାତି ଆବଶ୍ୟକ ଏକ୍ଜାମ୍ରେ ଆସେ ଏଗୁଡ଼ାକ। ଆରବିକ୍ ଯୋଉ 6ଟା ହେଲା କୋଉଟା ଡେ ସେଇ ଲାଙ୍ଗୁଏଜ୍ ସହ ମୁଁ ତାର ଡେଟ୍ କହୁଛି, ନୋଟ୍ କରି ପକେଇବି। ଆରବିକ୍ ଲାଙ୍ଗୁଏଜ୍ ତାର ଲାଙ୍ଗୁଏଜ୍ ଆରବିକ୍ ଲାଙ୍ଗୁଏଜ୍ ଡେଟା କେବେ ପାଳନ କରାହଉଛି? 18 ଡିସେମ୍ବରରେ। ଆରବିକ୍ ଲାଙ୍ଗୁଏଜ୍ 18 ଡିସେମ୍ବରରେ ପାଳନ କରାହଉଛି। ଚାଇନିଜ୍ ଲାଙ୍ଗୁଏଜ୍ ପାଳନ କରାହଉଛି 20 ଏପ୍ରିଲରେ ପାଳନ କରାହଉଛି। ଇଂଲିଶ ଲାଙ୍ଗୁଏଜ୍ ଡେ କେବେ ପାଳନ କରାହଉଛି? ଇଂଲିଶ ଲାଙ୍ଗୁଏଜ୍ ଡେ 23 ଏପ୍ରିଲରେ ପାଳନ କରାହଉଛି। ହେଲା, ଆରବିକ୍ ଲାଙ୍ଗୁଏଜ୍ 18 ଡିସେମ୍ବର, ଚାଇନିଜ୍ ଲାଙ୍ଗୁଏଜ୍ 20 ଏପ୍ରିଲ, ଇଂଲିଶ ଲାଙ୍ଗୁଏଜ୍ ଡେ 23 ଏପ୍ରିଲ, ଇଂଲିଶ ଲାଙ୍ଗୁଏଜ୍ ଡେ 23 ଏପ୍ରିଲ, ଫ୍ରେଞ୍ଚ ଲାଙ୍ଗୁଏଜ୍ ଡେ 20 ମାର୍ଚ୍ଚ, ଫ୍ରେଞ୍ଚ ଲାଙ୍ଗୁଏଜ୍ ଡେ ମାର୍ଚ୍ଚ 20ରେ, ଆଉ ରୁଷିଆନ୍ ଲାଙ୍ଗୁଏଜ୍ ଡେ 6, ରୁଷିଆନ୍ ଲାଙ୍ଗୁଏଜ୍ ଡେ 6 ଜୁନ୍ରେ। ଆଉ ଗୋଟେ ଆସିଲା ସ୍ପେନିଶ୍ ଲାଙ୍ଗୁଏଜ୍, ସ୍ପେନିଶ୍ ଲାଙ୍ଗୁଏଜ୍ ମଧ୍ୟ ପାଳନ କରାଯାଉଛି 23 ଏପ୍ରିଲରେ ପାଳନ କରାଯାଉଛି। ଏଠି ୱାର୍ଲଡ ପେସେଣ୍ଟ ସେଫ୍ଟି ଡେର ଥିମ୍ ତ ଏଠି ଲେଖା ହେଲା ସେଫ୍ ମେଟର୍ନାଲ ନ୍ୟୁବର୍ନ କେୟାର। ତାର ଅବଜେକ୍ଟିଭଟା ଏଇ ଜାଗାରେ ଦିଆଯାଇଛି, ଅବଜେକ୍ଟିଭ ଇଣ୍ଟରେଷ୍ଟିଂ, ବହୁତ ଭଲ ଜିନିଷ ଗୁଡ଼ାକ ଏଠି ଅଛି। ରେଜ୍ ଗ୍ଲୋବାଲ ଆୱେରନେସ୍ ଅନ୍ ଦ ଇସ୍ୟୁଜ୍ ଅଫ୍ ମେଟର୍ନାଲ ଆଣ୍ଡ ନ୍ୟୁବର୍ନ ସେଫ୍ଟି, ପାର୍ଟିକୁଲାରଲି ଡ୍ୟୁରିଂ ଚାଇଲ୍ଡ ବାର୍ଥ, ଏନଗେଜ୍ ମଲ୍ଟିପୁଲ ଷ୍ଟେକ୍ ହୋଲ୍ଡର୍ସ ଆଣ୍ଡ ଆଡପ୍ଟ ଇଫେକ୍ଟିଭ ଆଣ୍ଡ ଇନୋଭେଟିଭ ଷ୍ଟ୍ରାଟେଜିକ୍ ଟୁ ଇମ୍ପ୍ରୁଭ୍ ମେଟର୍ନାଲ ନ୍ୟୁବର୍ନ ସେଫ୍ଟି, କଲ୍ ଫର୍ ଅର୍ଜେଣ୍ଟ ଆଣ୍ଡ ସଷ୍ଟେନେବୁଲ ଆକ୍ସନ୍ସ ବାଇ ଦ ଷ୍ଟେକ୍ ହୋଲ୍ଡର୍ସ ଟୁ ସ୍କେଲ୍ ଅପ୍ ଏଫର୍ଟସ୍ ରିଚ୍ ଆଣ୍ଡ ଅନ୍ରିଚ୍ ଆଣ୍ଡ ଅନ୍ ସେଫ୍ ମେଟର୍ନାଲ ନ୍ୟୁବର୍ନ କେସ୍, ପାର୍ଟିକୁଲାରଲି ଡ୍ୟୁରିଂ ଚାଇଲ୍ଡ ବାର୍ଥ। ଏଇଟା ତିନିଟା ଅବଜେକ୍ଟିଭ। ଆଉ ଗୋଟେ ଅବଜେକ୍ଟିଭ ମଧ୍ୟ ହେଉଛି ଆଡଭୋକେଟ୍ ଦ ଆଡପ୍ସନ୍ ଅଫ୍ ବେଷ୍ଟ ପ୍ରାକ୍ଟିସ୍ ଏଟ୍ ଦ ପଏଣ୍ଟ ଅଫ୍ କେୟାର ଟୁ ପ୍ରିଭେଣ୍ଟ ଏଭଏଡେବୁଲ ରିସ୍କ ଆଣ୍ଡ ହାର୍ମ ଟୁ ଅଲ୍ ଓମେନ୍ ଆଣ୍ଡ ନ୍ୟୁବର୍ନ ଡ୍ୟୁରିଂ ଚିଲ୍ଡ୍ରେନ୍ ଚାଇଲ୍ଡ ବାର୍ଥ। ଏଗୁଡ଼ାକ ତାର 4ଟା ଅବଜେକ୍ଟିଭ। ତ ଏଇ ଭିତରୁ ଭଲ କି ବାଛିକି ଦେଖିଲେ ଜଣାପଡ଼ୁଛି ସେଫ୍ ମେଟର୍ନାଲ ନ୍ୟୁବର୍ନ କେୟାର ଏତିକି। ଏକ୍ଜାମ୍ରେ କେବଳ ଥିମ୍ଟା ଆସିବ ଆଉ ତାର ଡେଟ୍ଟା ଆସିବ। ତ ଆମେ ଜାଣିଲୁ 17th ସେପ୍ଟେମ୍ବର ହେଲା ୱାର୍ଲଡ ପେସେଣ୍ଟ ସେଫ୍ଟି ଡେ, ଆଉ 6ଟି ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ସରି ୟୁନାଇଟେଡ୍ ନେସନର ଅଫିସିଆଲ ଲାଙ୍ଗୁଏଜ୍ ଗୁଡ଼ାକ ବିଷୟରେ ଜାଣିଲୁ। ନେକ୍ସଟ ଏଇ ଜାଗାରେ ପଏଣ୍ଟ ଦେଖୁ, ପାୱାର ଫାଇନାନ୍ସ କର୍ପୋରେସନ ଲିମିଟେଡ୍, ପାୱାର ଫାଇନାନ୍ସ କର୍ପୋରେସନ ଲିମିଟେଡ୍ ଯୋଉଟା ଅଛି, ଇଏ କ'ଣ କରିଛି? ଇଣ୍ଡିଆର ଫାଷ୍ଟ ୟୁରୋ ଗ୍ରୀନ୍ ବଣ୍ଡ। ଏଇଟା ଇଏ ଇସ୍ୟୁ କଲା କ'ଣ ପାୱାର ଫାଇନାନ୍ସ କର୍ପୋରେସନ ଲିମିଟେଡ୍ଟା? ଇଣ୍ଡିଆର ଫାଷ୍ଟ ୟୁରୋ ଗ୍ରୀନ୍ ବଣ୍ଡ ସାଇନ୍ କଲା, ଇସ୍ୟୁ କରିଛି। ଏଇଟା ହେଉଛି 300 ମିଲିୟନ ୟୁରୋର ସାଇନ୍ କରିଛି, ଆଉ ଏଇଟା 7 ଇୟର୍ର ଲାଗି ଅଛି। ଏଇଟା ଅଛି ପାୱାର ଫାଇନାନ୍ସ କର୍ପୋରେସନ, ଗୋଟିଏ NBFC ନନ୍ ବ୍ୟାଙ୍କିଂ ଫାଇନାନ୍ସ କର୍ପୋରେସନଟା ଏଇଟା କମ୍ପାନୀଟା ଏଇଟା ଆମର। ନେକ୍ସଟ ପଏଣ୍ଟ ଦେଖିବା, ଜାମ୍ମୁ କାଶ୍ମୀର ରିଲେଟେଡ୍ ଗୋଟେ ପଏଣ୍ଟ ଅଛି ଆମର। ଜାମ୍ମୁ କାଶ୍ମୀର ଗଭର୍ଣ୍ଣର ମନୋଜ ସିହ୍ନା ଏଠି କ'ଣ କରିଛନ୍ତି, ଗୋଟେ ମିଶନ ଲଞ୍ଚ କରିଛନ୍ତି। ପ୍ରୋଗ୍ରାମଟା 1 ଗ୍ରାମ ପଞ୍ଚାୟତ 1 DG Pay Sakhi, 1 ଗ୍ରାମ ପଞ୍ଚାୟତ 1 DG Pay Sakhi। ଓକେ,
ଯେତେବେଳେ ଷ୍ଟେଟ୍ ଲେଭେଲର ଏକ୍ଜାମ୍ ଆସେ ଆମେ ତାର କେବଳ ଇଏ ଗୁଡ଼ାକ ଜାଣି କେବଳ ନାଁ ଗୁଡ଼ାକ ଜାଣିଲେ ହିଁ ସଫିସିଏଣ୍ଟ, ଆଉ କିଛି ବେଶି ଡେପ୍ଥ ଆସେନି। ଯଦି ସେଣ୍ଟ୍ରାଲ ଏକ୍ଜାମ୍ ସେଣ୍ଟ୍ରାଲ ସ୍କିମ୍ ଗୁଡ଼ାକ ଥାଏ ତାହେଲେ ତାର ଯେତେ ଡେପ୍ଥ ଜାଣିବାଟା ସେତେ ବେଟର। ଏଇଟା ଷ୍ଟେଟ୍ ଲେଭେଲର ଗୋଟେ ସ୍କିମ୍, ସେଥିପାଇଁ ଏତିକି ଖାଲି ଜାଣି ରଖ। 1 ଗ୍ରାମ ପଞ୍ଚାୟତ 1 DG ପେ ସଖିଟା କୋଉ ଷ୍ଟେଟ୍ ଲଞ୍ଚ କଲା, ଏଇଟା ହଉଛି ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରିଟା ଲଞ୍ଚ କରିଛି। ଓକେ, ଏଥିର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନା। ଏହାର ବାଦ ମଧ୍ୟ ଏଇ ଯେଉଁ ଆର୍ଟିକଲଟା ଅଛି, ଦେଖ ଏଠି କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଅଛି। ଏଇଟା ଆସିଯାଏ AEPs ର ଫୁଲ୍ ଫର୍ମ କୋଉଟା, ଆଧାର ଏନାବଲ୍ଡ ପେମେଣ୍ଟ ସିଷ୍ଟମ, ଆଧାର ଏନାବଲ୍ଡ ପେମେଣ୍ଟ ସିଷ୍ଟମ AEPs। ଓକେ, ତାର ବାଦ ଆସିଲା ୟାକୁ ଛାଡ଼ିକି ଜାମ୍ମୁ କାଶ୍ମୀରରେ ଆଉ କେଉଁ କେଉଁ ସ୍କିମ୍ ଗୁଡ଼ାକ ଲଞ୍ଚ ହେଇଛି, ହୌସଲା, ତେଜସ୍ୱିନୀ, ଉମ୍ମିଦ, ରେଜ୍ ଟୁଗେଦର, ଏଗୁଡ଼ାକ ହେଉଛି ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରିର ଇମ୍ପୋର୍ଟାଣ୍ଟ ସ୍କିମ୍ ଗୁଡ଼ାକ। ଲାଷ୍ଟ 4-5 ମାସ ଭିତରଟା ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ଏଠି ଅଛି SHG, ଏଇଟା ତ ସମସ୍ତଙ୍କୁ ଜଣା, ସେଲ୍ଫ ହେଲ୍ପ ଗ୍ରୁପ, ସେଲ୍ଫ ହେଲ୍ପ ଗ୍ରୁପ, ଏଇ ପଏଣ୍ଟ ଗୁଡ଼ାକ ମନେ ରଖିବାର। ଆଚ୍ଛା, ଆଉ ଗୋଟେ ଆସିଲା ଦେଖ, ତ୍ରିନୀତି ଅଫ୍ ଜାମ୍, ଜାମ୍ ଅଣ୍ଡର କେଉଁ ଗୁଡ଼ା ହେଉଛି, JAM, ଏଇଟା ହେଉଛି ପ୍ରାଇମ୍ ମିନିଷ୍ଟର ମୋଦିର ଗୋଟିଏ ଡ୍ରିମ୍ ସବଜେକ୍ଟ ପ୍ରୋଜେକ୍ଟ ଥିଲା ଏଇଟା, ଯେଉଁଟାକି ଆମର ଜାମ୍ ମାନେ କେଉଁଟା ଆସିଲା, ଜନଧନ, ଆଧାର, ମୋବାଇଲ, ତିନିଟାକୁ ଲିଙ୍କ କରିକି ଯେଉଁ ଲୋକମାନଙ୍କୁ ସୁବିଧା ଦିଆହେଉଛି ସେଇଟାକୁ ଜାମ୍ ଟ୍ରିନିଟି ବୋଲିକି କୁହାହେଉଛି। JAM ଷ୍ଟାର୍ଟିଂରେ ଜେରେ ଆସିଲା ଜନଧନ, ଏରେ ଆସିଲା ଆଧାର, ଆଉ ଏମ୍ରେ ଆସିଲା ମୋବାଇଲ। ନୀତି ଆୟୋଗ ଗୋଟେ ଏବେ ଗୋଟେ ରିପୋର୍ଟ ଦେଇଛି, ଫାଇନାଲ ରିପୋର୍ଟ, ରିଫର୍ମସ ଇନ୍ ଅର୍ବାନ ପ୍ଲାନିଂ କ୍ୟାପାସିଟି ଇନ୍ ଇଣ୍ଡିଆ, ଏଇଟା ସେପ୍ଟେମ୍ବରର ରିପୋର୍ଟ। ରିଫର୍ମସ ଇନ୍ ଅର୍ବାନ ପ୍ଲାନିଂ କ୍ୟାପାସିଟି ଇନ୍ ଇଣ୍ଡିଆ ରିପୋର୍ଟଟା କିଏ ପବ୍ଲିଶ କରିଛି, ନୀତି ଆୟୋଗ ପବ୍ଲିଶ କରିଛି। ଏଇଟା ନୀତି ଆୟୋଗର ସିମ୍ବଲ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଶୋକ ସ୍ତମ୍ଭ, ନୀତି ଆୟୋଗ ଏଇ ରିପୋର୍ଟଟା ଦେଇଛି। ଏଇଟା ଦେଖାଯାଉ, ରିଫର୍ମସ ଇନ୍ ଅର୍ବାନ ପ୍ଲାନିଂ କ୍ୟାପାସିଟି ଇନ୍ ଇଣ୍ଡିଆ ସେପ୍ଟେମ୍ବର 2021, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାର ତଳେ ସବୁ ଏଇଟା ଅଛି। ଏଗେନ୍ ଏଇ ଜାଗାରୁ ଆମେ ଜାଣିବାର ଦରକାର ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଡକ୍ଟର ରାଜୀବ କୁମାର, CEO କିଏ ଅଛନ୍ତି, ଅମିତାଭ କାନ୍ତ। ବାକି ଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବାଟା। ଏଇ ଜାଗାରେ ଭାଇସ୍ ଚେୟାରମ୍ୟାନ୍ ଦିଆଗଲା, ତ ଚେୟାରମ୍ୟାନ୍ କିଏ ଥାନ୍ତି, ଅଲୱେଜ୍ ପ୍ରାଇମ୍ ମିନିଷ୍ଟର ଉଡ୍ ବି ଦ ଚେୟାରମ୍ୟାନ୍ ଅଫ୍ ନୀତି ଆୟୋଗ। 100% FDI ଇନ୍ ଟେଲିକମ୍ ସେକ୍ଟର ଭାୟା ଅଟୋମେଟିକ୍ ରୁଟ୍, 100% ଟେଲିକମ୍ FDI ଇନ୍ ଟେଲିକମ୍ ସେକ୍ଟର ଭାୟା ଅଟୋମେଟିକ୍ ରୁଟ୍ ଏଲାଉଡ୍। ଓକେ, ୟୁନିୟନ ମିନିଷ୍ଟର ଆମର ଟେଲିକମ୍ ମିନିଷ୍ଟର କିଏ, ଅଶ୍ୱିନୀ ବୈଷ୍ଣବ, ସେ କହିଲେ FDI ଟେଲିକମ୍ ସେକ୍ଟରରେ ଅଟୋମେଟିକ୍ ରୁଟ୍ରେ କେତେ ପରସେଣ୍ଟ। ଆଚ୍ଛା, କ୍ୱେଶ୍ଚିନ୍ ଏମିତି ଆସିବ, ଇନ୍ ହ୍ୱିଚ୍ ସେକ୍ଟର 100% FDI, 100% FDI ହେଜ୍ ବିନ୍ ଏଲାଉଡ୍, ଏଇଟା ଆସିବ କୋଉଟା, ଆମର ଟେଲିକମ୍ ସେକ୍ଟର। ଓକେ, ଟେଲିକମ୍ ସେକ୍ଟର, ତାର ତଳେ ଏଠି ଦିଆ ହେଇଛି, ଏଠି ଦିଆଗଲା 100% FDI ଟେଲିକମ୍ ସେକ୍ଟର ଭାୟା ଅଟୋମେଟିକ୍ ରୁଟ୍ ହେଜ୍ ବିନ୍ ଏଲାଉଡ୍। ଓକେ, ଆଚ୍ଛା, 2002 FDI ରୁଲ୍ସ, 2002ରେ ଗୋଟେ ପ୍ରୋଭିଜନ ଅଣା ହେଇଥିଲା ଯେଉଁଥିରେ କି ଗଭର୍ଣ୍ଣମେଣ୍ଟକୁ ପ୍ରିୟର ଆପ୍ରୁଭାଲ ଦରକାର ପଡ଼ିବ ଫରେନ୍ ଇନ୍ଭେଷ୍ଟମେଣ୍ଟ ପାଇଁ। ଏଠି ଲେଖା ହେଇଛି ହ୍ୱିଚ୍ ମେଡ୍ ପ୍ରିୟର ଆପ୍ରୁଭାଲ ଅଫ୍ ଦ, ମାନେ ଏଇଟା FDI ରୁଲ୍ 2020 ଯେଉଁଟା ଏମେଣ୍ଡ କରାହେଇଥିଲା ସେଇଥିରେ, ଇଟ୍ ନିଡ୍ ପ୍ରିୟର ଆପ୍ରୁଭାଲ ଅଫ୍ ଦ ଗଭର୍ଣ୍ଣମେଣ୍ଟ ମେଣ୍ଡେଟ୍ସ ଫର୍ ଫରେନ୍ ଇନ୍ଭେଷ୍ଟମେଣ୍ଟସ୍ ଫ୍ରମ୍ କଣ୍ଟ୍ରିଜ୍ ଦେଟ୍ ସେୟାର୍ ଏ ବାଉଣ୍ଡ୍ରି ୱିଥ୍ ଇଣ୍ଡିଆ ଇନକ୍ଲୁଡିଂ ପାକିସ୍ତାନ, ଚାଇନା, ବାଂଲାଦେଶ, ନେପାଳ ଏମଙ୍ଗ ଅଦର୍ସ। ଓକେ, ସେଣ୍ଟର ହେଜ୍ ଏଲାଉଡ୍ FDI ଥ୍ରୁ ଅଟୋମେଟିକ୍ ରୁଟ୍ ଇନ୍ ଏ ମେଜର ଅଫ୍ ଦ ମେଜରିଟି ଅଫ୍ ଦ ସେକ୍ଟର, ବହୁ ସେକ୍ଟରରେ ଅଟୋମେଟିକ୍ ରୁଟ୍ରେ FDIଟା ଏଲାଉ କରାଯାଇଛି, ତଥାପି କେତୋଟି ସେକ୍ଟରକୁ ଏଥିରେ ଇନକ୍ଲୁଡ କରାହେଇନି, ଯେମିତିକି ଡିଫେନ୍ସ ହେଇଗଲା, ମିଡ଼ିଆ ହେଇଗଲା, ଫାର୍ମାସ୍ୟୁଟିକାଲ୍ସ, ଇନ୍ସୁରାନ୍ସ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଗୁଡ଼ାକ ନିହାତି ଆବଶ୍ୟକ କରେ। ଆଚ୍ଛା, ଯେଉଁ ଅଟୋମେଟିକ୍ ରୁଟ୍ଟା ଏଇ ଜାଗାରେ କୁହାହେଉଛି ତାର ମାନେ କ'ଣ, ଯଦି ଗଭର୍ଣ୍ଣମେଣ୍ଟ ରୁଟ୍, ଅଣ୍ଡର ଦ ଗଭର୍ଣ୍ଣମେଣ୍ଟ ରୁଟ୍ ଫରେନ୍ ଇନ୍ଭେଷ୍ଟର୍ସ ହାଭ୍ ଟୁ ଟେକ୍ ପ୍ରିୟର ଆପ୍ରୁଭାଲ ଅଫ୍ ଦ ରେସ୍ପେକ୍ଟିଭ୍ ମିନିଷ୍ଟ୍ରି ଅର୍ ଦ ଡିପାର୍ଟମେଣ୍ଟ।
କିନ୍ତୁ ଅଟୋମେଟିକ୍ ରୁଟ୍ କହିଲେ ସେମାନେ କେବଳ ମାନେ କି ଫରେନ୍ ଫରେନ୍ ଇନଭେଷ୍ଟର ହାଭ୍ ଟୁ ଓନ୍ଲି ନୋଟିଫାଏ ଦ ଆର୍ବି ଆଫ୍ଟର ଦ ଇନଭେଷ୍ଟମେଣ୍ଟ ଇଜ୍ ମେଡ୍। ଇନଭେଷ୍ଟମେଣ୍ଟ ହେଲା ପରେ ସେମାନେ କେବଳ ଆର୍ବିଆଇକୁ ମେନ୍ସନ୍ କରିଦେଲେ ସେତିକି ସଫିସିଏଣ୍ଟ। ହାଓଭର ଇନ୍ ଦ ଗଭର୍ଣ୍ଣମେଣ୍ଟ ରୁଟ୍ ଉଇଦାଉଟ୍ ଅଟୋମେଟିକ୍ ରୁଟ୍ କ'ଣ ହୁଏ, ଗଭର୍ଣ୍ଣମେଣ୍ଟକୁ ପ୍ରିଓର ଆପ୍ରୁଭାଲ ଜଣାଇବାକୁ ପଡ଼ିବ ଯେ ୱି ହାଭ୍ ଟୁ ଇନଭେଷ୍ଟ ଇନ୍ ସଚ୍ ସେକ୍ଟର୍ସ। କି ନେକ୍ସଟ ଦେଖାଯାଉ, କ୍ୟାବିନେଟ୍ କ୍ଲିୟର୍ସ ଅଟୋ ପିଏଲ୍ଆଇ ସ୍କିମ୍। ଆଚ୍ଛା, ପିଏଲ୍ଆଇଟା ବହୁତ ଥର ଏକ୍ଜାମ୍ରେ ଆସିସାରିଲାଣି, କୋଉଟା ଏଇଟା ଦେଖ, ୟୁନିଅନ୍ କ୍ୟାବିନେଟ୍ ଅନ୍ ୱେଡ୍ନେସ୍ଡେ ଆପ୍ରୁଭ୍ଡ 26,058 crore ରୁପିଜ୍ ପ୍ରଡକ୍ସନ୍ ଲିଙ୍କ୍ଡ ଇନ୍ସେଣ୍ଟିଭ୍, ପିଏଲ୍ଆଇ ପ୍ରଡକ୍ସନ୍ ଲିଙ୍କ୍ଡ ଇନ୍ସେଣ୍ଟିଭ୍ କ୍ୟାବିନେଟ୍ ଆପ୍ରୁଭ୍ କରିଛି କ'ଣ, 26,058 crore ରୁପିଜ୍ ପ୍ରଡକ୍ଟ ଇନ୍ସେଣ୍ଟିଭ୍ ସ୍କିମ୍ଟା ଫର୍ କୋଉ ସେକ୍ଟର ପାଇଁ, ଅଟୋ ଅଟୋ କମ୍ପୋନେଣ୍ଟ ଆଉ ଡ୍ରୋନ୍ ଇଣ୍ଡଷ୍ଟ୍ରି ପାଇଁ। ଠିକ୍ ଅଛି, ଏଇଟା କହିଲେ କିଏ, ୟୁନିଅନ୍ ମିନିଷ୍ଟର ଅନୁରାଗ ଠାକୁର। କିଏ ନେକ୍ସଟ ଦେଖାଯାଉ, ଏଇଟା ଆସିଲା ଆମର, ଗଭର୍ଣ୍ଣମେଣ୍ଟ ହେଜ୍ ଆପ୍ରୁଭ୍ ପିଏଲ୍ଆଇ ସ୍କିମ୍ ଫର୍ ଅଟୋ ଇଣ୍ଡଷ୍ଟ୍ରି ଆଣ୍ଡ ଡ୍ରୋନ୍ ଇଣ୍ଡଷ୍ଟ୍ରି ଟୁ ଏନହେନ୍ସ ଇଣ୍ଡିଆସ୍ ମ୍ୟାନୁଫ୍ୟାକ୍ଚରିଂ କ୍ୟାପାବିଲିଟି। ଓକେ, ଏଇଟା ଗଭର୍ଣ୍ଣମେଣ୍ଟ ଆମର କ'ଣ କରୁଛି, ପିଏଲ୍ଆଇ ସ୍କିମ୍ଟା ଇସ୍ୟୁ କରିଛି ଅଟୋ ଇଣ୍ଡଷ୍ଟ୍ରି ଆଉ ଡ୍ରୋନ୍ ଇଣ୍ଡଷ୍ଟ୍ରି ପାଇଁ ଇଣ୍ଡିଆର ମ୍ୟାନୁଫ୍ୟାକ୍ଚରିଂ କ୍ୟାପାବିଲିଟିକୁ ଏନହେନ୍ସ କରିବାକୁ। ଏଇଟା କ'ଣ କରିବ, ଏଡିସନାଲ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ 7.5 lakh ପିପୁଲକୁ। ଏଇଟା ଗୋଟେ ବହୁତ ହ୍ୟୁଜ୍ ଆମାଉଣ୍ଟର, ବହୁତ ବଡ଼, 7.6 lakh ପିପୁଲର ଏମ୍ପ୍ଲୟମେଣ୍ଟ ନ୍ୟୁ ଜେନେରେଟ୍ କରିବ। ତ କେତେ ଦିଆଗଲା, 26,058 crore ରୁପିଜ୍ ଫର୍ କେତେ ଇୟର ଲାଗି, 5 ଇୟର ଲାଗି ଦିଆହେଇଛି। ନେକ୍ସଟ ହିନ୍ଦୀ ଲାଙ୍ଗୁଏଜ ଡେ, ଆମର ଆସିଗଲା ହିନ୍ଦୀ ଲାଙ୍ଗୁଏଜ ଡେ, କେବେ ପାଳନ କରାହଉଛି ହିନ୍ଦୀ ଲାଙ୍ଗୁଏଜ ଡେ, ଏଇଟା କରାହଉଛି 14th September। 14th September ଆମେ ପାଳନ କରୁଛୁ ନ୍ୟାସନାଲ ହିନ୍ଦୀ ଲାଙ୍ଗୁଏଜ ଡେ। ହିନ୍ଦୀ ଲାଙ୍ଗୁଏଜଟା କୋଉଟା, ଦେବନାଗରୀ ସ୍କ୍ରିପ୍ଟ, ଏଇଟା ଇଣ୍ଡୋ ଆରିଆନ ଲାଙ୍ଗୁଏଜ ଏଇଟା, ଆଉ ଏଇଟା କନଷ୍ଟିଚୁଏଣ୍ଟ ଆସେମ୍ବ୍ଲି ଏହାକୁ ଅଫିସିଆଲ ଲାଙ୍ଗୁଏଜ ହିସାବରେ କେବେ ଆଡପ୍ଟ କଲା, 1949 ଆଡପ୍ଟ କରିଛି। ଦିସ୍ ଇଜ୍ ୱାନ୍ ଅଫ୍ ଦ ଅଫିସିଆଲ ଲାଙ୍ଗୁଏଜ ଆଉଟ୍ ଅଫ୍ 22 ସିଡ୍ୟୁଲ, ଯେଉଁଦିନ ଭାରତ ରିପବ୍ଲିକ ଅଫ୍ ଇଣ୍ଡିଆର 22 ସିଡ୍ୟୁଲ ଲାଙ୍ଗୁଏଜ ମାନଙ୍କ ଭିତରୁ ଗୋଟିଏ ଲାଙ୍ଗୁଏଜ ହେଲା ହିନ୍ଦୀ ଆମର ଅଫିସିଆଲ ଲାଙ୍ଗୁଏଜ। ଆଚ୍ଛା, ଏଇ ପୋଜିସନଟା ଯେଉଁ ଦେଖିପାରୁଛ, ଏଇଟା ହେଲା ଏସ୍ସିଓ ସାଂଘାଇ କୋପରେସନ ଅର୍ଗାନାଇଜେସନ ଇଣ୍ଡିଆର ଗୋଟିଏ ଷ୍ଟଣ୍ଟ, ଇଣ୍ଡିଆର ଗୋଟିଏ ଏଇ ଜାଗାରେ ପିକ୍ଚର ଏଇଟା ଅଛି, କଲଚରାଲ ଆମର କଲଚରାଲ ହେରିଟେଜକୁ ଏମାନେ ସେଠି ଶୋ କରିଛନ୍ତି। ଏଇଟା କୋଉଠି ହେଇଛି ଆକ୍ଚୁଆଲି, ଏଇଟା ହେଇଛି ଆମର ଗୋଟେ ଏକ୍ସରସାଇଜ୍ ମିଶନ ଚାଲିଥିଲା, ସାଂଘାଇ କୋପରେସନ ଅର୍ଗାନାଇଜେସନର ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଚାଲିଥିଲା। ଓକେ, ସାଂଘାଇ କୋପରେସନ ଅର୍ଗାନାଇଜ ଏସ୍ସିଓ ଯେଉଁଟା ଅଛି ତାର ଗୋଟେ ଏକ୍ସରସାଇଜ୍ ଚାଲିଥିଲା, ଯେଉଁଥିରେ କି ଏହାକୁ କୁହାଯାଏ ଏକ୍ସରସାଇଜ୍ ପିସ୍ଫୁଲ ମିଶନ ବୋଲିକି କୁହାଯାଉଛି, ଏକ୍ସରସାଇଜ୍ ପିସ୍ଫୁଲ ମିଶନ। ସାଂଘାଇ କୋପରେସନ ଅର୍ଗାନାଇଜେସନର ମେମ୍ବର ମାନେ ଏଇଟା କରିଥିଲେ। ଏଇଟା ଦେଖ, ଏଠି ଯେମିତିକି ଅଛି ଇଣ୍ଡିଆନ ନେଭିର ଏଇଟା ଫ୍ଲାଗ୍ ଲାଗିଛି, ଇଣ୍ଡିଆନ ଆମର ସୋଲଜର ଗୁଡ଼ାକ। ପିସ୍ଫୁଲ ମିଶନ 2021, ପିସ୍ଫୁଲ ମିଶନ 2021 ଏଇଟା ହେଉଛି 6th number edition। 6th edition 2021 ଯେଉଁଟା ପିସ୍ଫୁଲ ଏଡିସନ ହେଇଛି, ଆଉ ଏଇଟା ହେଇଛି କୋଉଠି, ଏଇଟା ହେଇଛି ରୁଷିଆର, ଏଇଟା ରୁଷିଆର ଓରେନବର୍ଜ ରିଜିଅନରେ ହେଇଛି। ଏଇଟା କୋଉଠି ହେଇଛି, ରୁଷିଆର ଓରେନବର୍ଜ ରିଜିଅନରେ ହେଇଛି। September 13-25 ଯାଏ ଏଇଟା ଚାଲିବ। ଏଇଟା ହେଉଛି ଗୋଟେ ମଲ୍ଟିଲେଟରାଲ ଏକ୍ସରସାଇଜ୍ ଫର୍ କାଉଣ୍ଟର ଟେରୋରିଜମ୍, ଆଉ ଏଇଟା ହେଉଛି ପିସ୍ଫୁଲ ମିଶନ ଏହାକୁ କୁହାଯାଉଛି, କାଉଣ୍ଟର ଟେରୋରିଜମ୍ ଅପରେସନ ଇନ୍ ଅର୍ବାନ ସେନେରି ମଲ୍ଟିଲେଟରାଲ ଜଏଣ୍ଟ ଏନଭାରମେଣ୍ଟ। ଆଚ୍ଛା, ଯେଉଁ ଏସ୍ସିଓ ଗ୍ରୁପ୍ଟା ଅଛି ଏଇଥିରେ ଇଣ୍ଡିଆ ଆଉ ପାକିସ୍ତାନ 2017 ଏଥିର ମେମ୍ବର ହେଇଥିଲେ। ତାର ପୂର୍ବରୁ ଫାଉଣ୍ଡିଂ ମେମ୍ବର ଗୁଡ଼ାକ କିଏ ଥିଲେ, ଚାଇନା, ରୁଷିଆ, କାଜାକସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଆଉ ଉଜବେକିସ୍ତାନ। କି ଏହାର ପୂର୍ବରୁ ଏଇଟା ହେଉଛି ବାଇନିଆଲ ଏକ୍ସରସାଇଜ, ଯେହେତୁ ଏହାର ପୂର୍ବରୁ ଇଣ୍ଡିଆ ଏଇଟାକୁ ପାର୍ଟିସିପେଟ କରିବାରୁ ମନା କରିଦେଇଥିଲା, କାହିଁକି ଏଥିରେ ଏସ୍ସିଓ ମେମ୍ବର ଯେତେବେଳେ ବି ପାକିସ୍ତାନ ଆଉ ଚାଇନାର ସେଥିରେ
पार्टिसिपेशन रहुची तो आमर विभिन्न प्रकार इश्यू पई इंडिया को एवॉइड कर दिथला गत थरो हाउएवर दिस टाइम इंडिया वाज पार्टिसिपेटेड एंड शोइंग इट्स एक्सट्रीम गेस्चर्स देयर एटा भारत पई गोटे गर्वर कथा तो एतिकि थिला आजिर करेंट अफेयर रिलेटेड तले टेलीग्राम रो लिंक दे दिया जिवो सेठी टेस्ट टा होची 7 PM रे डेली टेस्ट होची आसिकि जॉइन करंतु निजर परफॉर्मेंस रो इंप्रूवमेंट जानंतु वीडियो को निश्चय लाइक शेयर आउ सब्सक्राइब करिकि फ्रेंड्स मान को निश्चय शेयर करंतु ओके थैंक्स फॉर वाचिंग।